ଆପଣମାନେ ନୋଟିସ୍ କରିଥିବେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହେଲେ କେତେ ସୁନ୍ଦର ଥାଏ ସେ ସମ୍ପର୍କ, କେତେ ସୁନ୍ଦର ଥାଏ, କେତେ ନିବିଡ଼ ଥାଏ, କେତେ ଭରସା ଥାଏ, କେତେ ସବୁକିଛି ଥାଏ, କେତେ ସାରା ଭଲ ପାଇବା, ପରସ୍ପରକୁ କେତେ ପ୍ରାୟୋରିଟିରେ ରଖନ୍ତି, କେତେ ଭଲ ପାଇବା ଦିଅନ୍ତି, କେତେ ସମୟ ଦିଅନ୍ତି, କେତେ କଥା ହୁଅନ୍ତି, ମାନେ ଅନବରତ ଫୋନ୍ କାନରେ ଲାଗି ରୁହେ। ବଟ୍ ସେଇ ଦୁଇ ଜଣ ସେମ୍ ମଣିଷ ଦିନେ ଏମିତି ଗୋଟେ ସମୟ ଆସେ କି ଦୁଇ ଜଣଙ୍କ ସହିତ କଥା ହେବା ପାଇଁ ବି ସମୟ ବାହାର କରିବାକୁ ପଡ଼େ। ଯେମିତି ଆମେ ଡକ୍ଟରର ଆପଏଣ୍ଟମେଣ୍ଟ ନେଉ ଚେକଅପ୍ ପାଇଁ, ସେମିତି ସେମାନେ ଆପଏଣ୍ଟମେଣ୍ଟ ନିଅନ୍ତି ଦୁଇ ଜଣର କି ୟେସ୍ ନେକ୍ସଟ ସଣ୍ଡେ, ନେକ୍ସଟ ସଣ୍ଡେ ମୁଁ ବିଜି ଅଛି, ନେକ୍ସଟ ସଣ୍ଡେ ଓକେ ସେଇଦିନ ବି ମୁଁ ବିଜି ଅଛି, ଦେଖିଆ ନେକ୍ସଟ ମନ୍ଥରେ ପ୍ଲାନ୍ କରିବା କେଉଁଠି ଗୋଟେ ଯିବା, ବସିବା, ହସିବା, କିଛି ବି କରିବା ପାଇଁ। ସୋ କେମିତି ବଦଳିଯାଏ ଏସବୁ ଜିନିଷ। ମଣିଷ ତ ଦୁଇ ଜଣ ସେମ୍, ସେଇ ସବୁ କିଛି ସେମ୍, ବାସ୍ ସମୟ ବଦଳି ଯାଇଥାଏ, ସମୟ ଗଡ଼ି ଚାଲିଥାଏ। ହେଲେ ସମୟ ସହିତ ମଣିଷମାନେ ନିଜକୁ ବଦଳେଇ ଦେଇଥାନ୍ତି ୟା ଫିର୍ ସମୟ ମଣିଷକୁ ବଦଳେଇ ଦେଇଥାଏ। ଏଇ କନଫ୍ୟୁଜନଟା ନା ବହୁତ ଥର ମୁଣ୍ଡରେ ଚାଲେ। ଆକ୍ଚୁଆଲିରେ ହୁଏ କ'ଣ? ଆପଣମାନେ ଜାଣିଛନ୍ତି କି? କମେଣ୍ଟରେ ଜଣେଇବେ।